ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘର ବୈଦକୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଜାଣିବା ଏମିତି କିଛି ଘରୋଇ ଉପଚାରକୁ ପ୍ରୟୋଗ କରି ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ବ୍ୟଥା ରୋଗରୁ ଆରୋଗ୍ୟ ଲାଭ କରିପାରିବା। ପ୍ରଥମ ଉପଚାରଟି ହେଲା କପେ ଚାରେ ଲେମ୍ବୁ ରସ ମିଶାଇ ପିଇଲେ ମୁଣ୍ଡବିନ୍ଧା କମିଯାଏ, କିମ୍ବା ଗରମ ଦୋଷରୁ ଯଦି ମୁଣ୍ଡ ବିନ୍ଧୁଥାଏ ଲେମ୍ବୁ ଚୋପା ବାଟି କପାଳରେ ବୋଳିଲେ ମୁଣ୍ଡ ବ୍ୟଥା ଶୀଘ୍ର ଭଲ ହୁଏ। ଦ୍ୱିତୀୟ ଉପଚାରଟି ହେଲା, ତୁମେ ସମସ୍ତେ ଦେଖିଥିବ ଯେ ଘରମାନଙ୍କରେ କୁମ୍ଭାର ପୋକ ବସା କରିଥାଏ। କୁମ୍ଭାର ପୋକ ସେ ବସାରୁ ଉଡ଼ି ସାରିଲା ପରେ ସେଇ ବସାକୁ ଶନିବାର କିମ୍ବା ରବିବାରେ ଭାଙ୍ଗି ଆଣି ଘରେ ରଖିଥିବ। ଯେତେବେଳେ ମୁଣ୍ଡ ବ୍ୟଥା ହୁଏ ସେହି ସମୟରେ ସେ ମାଟିରୁ କିଛି ଗୁଣ୍ଡ କରି ନିଜର ଛେପରେ ଚନ୍ଦନ ପରି ଘୁରି କପାଳରେ ଲଗାଇଲେ ମୁଣ୍ଡ ବ୍ୟଥା ଶୀଘ୍ର ଭଲ ହୁଏ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପଚାର। 2 ଅଣି ଓଜନ ପିପଳିର ଗୁଣ୍ଡକୁ ମହୁ ସଙ୍ଗେ ଖାଇଲେ 5 ମିନିଟ୍ ମଧ୍ୟରେ ମୁଣ୍ଡ ବ୍ୟଥା ଭଲ ହୋଇଯିବ, କିମ୍ବା ଅପରାଜିତା ଫୁଲ ବା ମୂଳର ରସକୁ ନସ୍ୟ ଗ୍ରହଣ କଲେ ବା ଶୁଙ୍ଘିଲେ କିଛି ସମୟ ପରେ ସେ ମୁଣ୍ଡ ବ୍ୟଥା ମଧ୍ୟ ଭଲ ହୋଇଯାଏ। ଶେଷ ଉପଚାରଟି ହେଲା କଅଁଳିଆ ଆମ୍ବ ପତ୍ରକୁ ଛେଚି ତା ରସକୁ କାନରେ ପକାଇଲେ ଅଧକପାଳି କିମ୍ବା ମୁଣ୍ଡ ବ୍ୟଥା ତତ୍କ୍ଷଣାତ୍ ଭଲ ହୋଇଯାଏ।